ଆମେ ଆଜି ଏକ ନୂଆ ରେସିପି ନେଇ ଆସିଛୁ। ଚାରୁ ମଗଜ ସହିତ ସିଝା ଆଳୁର ଚଟୁଣି ହେବ। ଇଏ ହେଲା ଆମର ଚାରୁ ମଗଜ, ଇଏ ହେଲା ସିଝା ଆଳୁ, ଆମର ଲଙ୍କା ଜିରା, ଏ ଗୁଜୁରାତି ଲବଙ୍ଗ ଗୋଲମରିଚ, ଇଏ ହେଲା ପିଆଜ କଟା। ଆମେ ପ୍ରଥମେ ଲଙ୍କା ଜିରାକୁ ଭାଜି ନେବା, ଗୋଲମରିଚ ଲବଙ୍ଗ ଗୁଜୁରାତିକୁ ଭାଜି ନେବା, ତାପରେ ଚାରୁ ମଗଜ ଭାଜି ନେବା। ଗ୍ୟାସ୍ ଅନ୍ କରିବା। କଡ଼େଇଟା ଟିକେ ଗରମ ହଉ। ଆମେ ତାକୁ ବିନା ତେଲରେ ଭାଜିବା। କଡ଼େଇ ଗରମ ହେଇ ଆସିଲାଣି, ଆମେ ଏବେ ଜିରା ଲଙ୍କା ଦେବା। ଆମର ଲବଙ୍ଗ ଗୁଜୁରାତି ଗୋଲମରିଚ ପକେଇବା। ଏବେ ଆମର ଭଜା ହେଇଗଲା, ଆମେ ତାକୁ କାଢ଼ି ନେବା। ବେଶୀ ଭାଜି ହେଲେ ଲାଲ ହେଇଯିବ, ବାହାର କରିନେବା। ଆମେ ତାକୁ ଶିଳରେ ବାଟି ପ୍ରସ୍ତୁତି କରିବା। ଆମେ ଏବେ ଶିଳରେ ବାଟି ପ୍ରସ୍ତୁତି କରିବା ଚଟୁଣି। ଏବେ ଆମେ ପିଆଜକୁ ତା ସହିତ ବାଟିବା। ବାଟା ହେଇଗଲା। ଆମେ ଆଳୁକୁ ସିଝା ଆଳୁକୁ ଏବେ ଚକଟି ଦେବା। ଏବେ ଆଳୁ ସିଝାକୁ ଗୋଳେଇ ଦେବା। ସ୍ୱାଦ ଅନୁସାରେ କିଛି ଲୁଣ ପକେଇବା। ଏବେ ଆମେ ତାକୁ ଶିଳରୁ ବାହାର କରି ନେବା। ଏବେ ଆମର ପ୍ରସ୍ତୁତି ହୋଇଗଲା ଚାରୁ ମଗଜ ସିଝା ଆଳୁର ଚଟୁଣି। ଆର ବହୁତ ସୁନ୍ଦର ହେଇଛି, ବହୁତ ଟେଷ୍ଟି ଲାଗିବ।
ୟାକୁ ଆପଣମାନେ ଥରେ କରନ୍ତୁ ନା, ଥରେ କରିକିରି ଚାଖନ୍ତୁ ନା, ବହୁତ ଟେଷ୍ଟି। ଚଟଣିକି ଭାତ ସହିତ ବି ଖାଇପାରିବେ, ପଖାଳ ସହିତ ବି ଖାଇପାରିବେ, ରୁଟି ସହିତ ବି ଖାଇପାରିବେ, ପିଲାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏ ଜିନିଷ ଖାଇପାରିବେ, ବହୁତ ଟେଷ୍ଟି। ଆପଣମାନେ ଥରେ କରନ୍ତୁ ନା, ଥରେ ଖାଆନ୍ତୁ ନା।